10ଟା ରାଉଣ୍ଡ ଥିଲା, ବିଭିନ୍ନ ପ୍ରକାରର ରାଉଣ୍ଡ ଥିବ ଯେମିତି ଆପଣ କହିଲେ। ଯେତେବେଳେ ଚାଲୁଥିଲା ଜିନିଷ ସବୁ ଦୁଇ ଚାରି ଦିନର ମାରାଥନ୍ ସୁଟ ମାନେ ଟ୍ରେନିଂ ସବୁ ଚାଲୁଥିଲା, କେତେବେଳେ ଲାଗିଲା କି ହଁ ମୋତେ ଏଇ ତାଜ୍ଟା ମିଳିବ ଆଉ ମୁଁ ୱିନ୍ କରିବି? ଇନିସିଆଲି ଆପଣ ଯେତେବେଳେ ଏଣ୍ଟର କରନ୍ତି ସେତେବେଳେ ତ ଥାଏ, ଟିକେ ଡାଉଟ୍ ଥାଏ, କାହିଁକିନା ସବୁ କଣ୍ଟେଷ୍ଟେଣ୍ଟ ଯେତେବେଳେ ଏତେ ଷ୍ଟ୍ରଙ୍ଗ ହେଇକି ଆସିଥାନ୍ତି, ବିକଜ୍ ସମସ୍ତେ ସମସ୍ତଙ୍କର ଷ୍ଟେଟ୍ରୁ ଗୋଟେ ରିପ୍ରେଜେଣ୍ଟେଟିଭ୍ ଆସିବା ମାନେ ସେମାନେ କେତେ ଜଣଙ୍କୁ ଅଲରେଡ଼ି ପଛରେ ପକେଇକି ଆସିଛନ୍ତି, ତ ନିହାତି ସେମାନେ ତାଙ୍କର ବେଷ୍ଟ ଦେଇକି ଆସିବେ, ବେଷ୍ଟ ପ୍ରିପାରେସନ୍ ନେଇକି ଆସିବେ, ତ ସେଇଟା ଟିକେ ନର୍ଭସନେସ୍ ଥାଏ ମନ ଭିତରେ। ବଟ୍ ଦେନ୍ ଆପଣ ଯେତେବେଳେ ଧୀରେ ଧୀରେ ଗୋଟେ ଗୋଟେ ରାଉଣ୍ଡ ଭଲସେ କ୍ଲିୟର କରିକରି ଯାଆନ୍ତି, ସେତେବେଳେ ଆପଣଙ୍କର ଡାଉଟ୍ ଆଣ୍ଡ କନଫିଡେନ୍ସ ସବୁ ବୁଷ୍ଟ ହେଇଯାଏ, ମାନେ କନଫିଡେନ୍ସ ଆପଣଙ୍କର ବୁଷ୍ଟ ହେଇଯାଏ। ଆଣ୍ଡ ମୋ ପାଇଁ ମୁଁ କହିବି, ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଟପ୍ ଫାଇଭ୍ ପରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥାଏ, ସେଥିରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ମୋର ଦେଇସାରିଲା ପରେ ମୁଁ ଜାଣିଥାଏ ରେଜଲ୍ଟ କ'ଣ ହେବ। ତେବେ ଇଏ ତ ଗଲା ଏବେ ଯେଉଁଟା ଆପଣ ଜିତିଲେ ତା'ର କଥା, କିନ୍ତୁ ଥ୍ରୁ ଆଉଟ୍ ଆପଣଙ୍କର ଏଇ ଲାଇନ୍ରେ ଯେଉଁ ଜର୍ନି, ସେ ତା ବିଷୟରେ ଟିକିଏ ଆମକୁ କୁହନ୍ତୁ, କେମିତି ଏ ଲାଇନ୍କୁ ଆପଣ ଆସିଥିଲେ, କାହିଁକି ଇଚ୍ଛା ହେଲା ଏମିତି ଗୋଟେ ଜିନିଷ ବାଛିବା ପାଇଁ ଯେଉଁଥିରେ ଡେଲି କିଛି ନା କିଛି ଚ୍ୟାଲେଞ୍ଜେସ୍ ଥିବ, ମେଣ୍ଟେନ୍ କରିବାକୁ ପଡ଼ୁଥିବ, ବହୁତ ଗୁଡ଼ିଏ ଜିନିଷ ଥିବ ଫଲୋ କରିବା ପାଇଁ, ଟିକିଏ ନିଜ ଜର୍ନି ବିଷୟରେ କୁହନ୍ତୁ। ଆଜ୍ଞା, ତ ଏଇଟା ମୁଁ କହିବି, ମୋଟାମୋଟି ଷ୍ଟାର୍ଟ ହେଇଥିଲା 2017ରେ, ସେତେବେଳେ ମୁଁ କ୍ଲାସ୍ 7ରେ ଥିଲି। ଆଣ୍ଡ ଆପଣ ଯଦି ମନେ ରଖିଥିବେ 2017ରେ ମାନୁଷୀ ଚିଲ୍ଲର ଆମର ମିସ୍ ୱାର୍ଲ୍ଡ ହେଇଥିଲେ, ତ ସେଇଠୁ ବି ମୋତେ ଇନ୍ସପିରେସନ୍ ମିଳିଥିଲା ଯେ ସେ ଯଦି ହେଇପାରୁଛନ୍ତି ତାହେଲେ ମୁଁ କାହିଁ ନା ହେଇପାରିବି। ଗୋଟେ ଡ୍ରିମ୍, ଗୋଟେ ସ୍ୱପ୍ନ ଦେଖିବାରୁ ସେଇଠୁ ଷ୍ଟାର୍ଟ ହେଇଥିଲା ମୋର। ତା'ପରେ ଛୋଟ ମୋଟ ମୁଁ ସେମିତି ଷ୍ଟେଟ୍ ଲେଭେଲ୍ର ଆମର ଏଇଠି ଯେଉଁ ପ୍ୟାଜେଣ୍ଟ ହୁଏ ସେଇଟା ମୁଁ କରିଥିଲି। ତା'ପରେ ସେଇଟାରୁ ଏକ୍ସପିରିଏନ୍ସ ଗେନ୍ କଲା ପରେ ମୁଁ ନ୍ୟାସନାଲ୍ ଲେଭେଲ୍ରେ ଟ୍ରାଏ କଲି, ଷ୍ଟେଟ୍ ଲେଭେଲ୍ରୁ ସିଲେକ୍ଟ ହେଇକି ନ୍ୟାସନାଲ୍ ଲେଭେଲ୍ ଗଲି। ଇଣ୍ଟରନ୍ୟାସନାଲ୍ ଲେଭେଲ୍କୁ ମଧ୍ୟ ମୁଁ ସିଲେକ୍ଟ ହେଇଥିଲି, କିନ୍ତୁ ଅନଫର୍ଚୁନେଟ୍ ରିଜନ୍ସ ଯୋଗୁଁ ଯାଇପାରୁନଥିଲି, ସେଇଟା ଦୁବାଇରେ ଥିଲା। ସେଥିପାଇଁ ଆରାଉଣ୍ଡ କେରଳରୁ ମୋର ଯେଉଁ ଜର୍ନି ଆପଣ ମନେ ରଖିଥିବେ, ମୁଁ ଯେଉଁ ଆସିଥିଲି ପ୍ରିଭିୟସ୍ ଟାଇମ୍, ସେଇଠୁ ମୋତେ ଆହୁରି ବୁଷ୍ଟ ମିଳିଥିଲା ଯେ ମୁଁ ଏତେ ବଡ଼ ନ୍ୟାସନାଲ୍ ପ୍ଲାଟଫର୍ମକୁ ଯାଇକି ଯଦି ଜିତିପାରୁଛି ତାହେଲେ ଆହୁରି କ'ଣ ନ କରିପାରିବି। ତେବେ ଏ ତ ଥିଲା ଆପଣଙ୍କର ଜର୍ନି କଥା, ରହିଲା ଏଇ କମ୍ପିଟିସନ୍ କଥା, ଆପଣଙ୍କୁ ଆସିଥିଲା ମାନେ ଆପଣଙ୍କର ଏଇଟା ଓବିୟସ୍ ଥିଲା ଏଥିରେ ପାର୍ଟିସିପେଟ୍ କରିବା ପାଇଁ, ନା କିଏ କହିଥିଲେ ଏଥିରେ, ମାନେ ଆପଣଙ୍କୁ ଗାଇଡ଼ କିଏ କରିଥିଲେ? ଆଜି ତ ଆପଣ ଜାଣିଛନ୍ତି ଏଇଟା ଲାଇକ୍ ସୋସିଆଲ୍ ମିଡ଼ିଆର ଜମାନା, ତ ମୁଁ ସେମିତି ସୋସିଆଲ୍ ମିଡ଼ିଆରେ ସବୁ ପ୍ୟାରେଣ୍ଟସ୍କୁ ଏଇ ଲାଇନ୍କୁ ଫଲୋ କରେ ବହୁତ, ତ ମୁଁ ଆଙ୍କର ୱେବସାଇଟ୍ ବି ଲାଇକ୍ ବହୁତ ଦିନରୁ 1 ଇୟର୍ ପାଖାପାଖି ହେଇଯିବ ମୁଁ ଫଲୋ କରୁଥିଲି। ଆଣ୍ଡ ମୋତେ ଲାଇକ୍ ବହୁତ ଭଲ ଲାଗିଥିଲା ସେମାନେ ଯେଉଁ ୱେରେ ପ୍ରୋସିଡ଼ କରୁଛନ୍ତି, ଗୋଟେ ମିଶନ୍ ଡ୍ରିମ୍ସ ମାନେ ତାଙ୍କର ନାଁରେ ହିଁ ଅଛି କି ସ୍ୱପ୍ନ ନିଜର ଆସିକି ସାକାର କରନ୍ତୁ, ତ ସେମାନେ ଖାଲି ଏମିତି ଯେ ମୁକୁଟ ଦେଇଦେଉଛନ୍ତି ସେଇଟା ନାହିଁ, ତା ସହିତ ସେମାନେ କାମ ବି ଦେଉଛନ୍ତି, ତା ସହିତ ସେମାନେ ସୋସିଆଲ୍ ୱାର୍କ ଉପରେ ବି ସେତିକି ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆମର ଗୋଟେ ରାଉଣ୍ଡ ଥିଲା ସବ୍ ଟାଇଟଲ୍ ରାଉଣ୍ଡ ବିୟୁଟି ୱିଥ୍ ପର୍ପଜ୍, ବିୟୁଟି ୱିଥ୍ କଜ୍, ତ ସେଥିରେ ମୁଁ ସେଇଟାର ୱିନର ହେଲି ବିୟୁଟି ୱିଥ୍ କଜ୍ର। ଆଣ୍ଡ ସେଥିରେ ମୋର ଆଡ଼ଭୋକେସି ଥିଲା ଅଟିଜମ୍ ଆୱେର୍ନେସ୍ ଉପରେ। ଆଚ୍ଛା, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।